ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ମଙ୍ଗଳବାର, ଅର୍ଥାତ୍ 21 ନଭେମ୍ବରରେ ଆଜି ଖେଳାଯିବ। ସିରିଜର ପ୍ରଥମ ମ୍ୟାଚ୍ ବର୍ଷା ହେତୁ ଧୋଇଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଦଳ 65 ରନରେ ଜିତିଥିଲା। ଏଭଳି ପରିସ୍ଥିତିରେ ସିରିଜର ନିର୍ଣ୍ଣାୟକ ମ୍ୟାଚ୍ ବର୍ତ୍ତମାନ ନାପିଆରର ମ୍ୟାକଲିନ୍ ପାର୍କରେ ଖେଳାଯିବ। ଯଦି ଭାରତ ଦଳ ତୃତୀୟ ମ୍ୟାଚ୍ ଜିତେ, ତାହେଲେ ଏହି ସିରିଜ୍ ସେମାନଙ୍କ ନାମରେ ନାମିତ ହେବ, ନଚେତ୍ ନ୍ୟୁଜିଲାଣ୍ଡ ଦଳ 1-1 ଗୋଲରେ ସିରିଜ୍ ଶେଷ ହେବ। ତେବେ ଆସନ୍ତୁ ଜାଣିବା, ଏହି ମଜାଦାର ମୁକାବିଲାରେ ପିଚ୍ ଏବଂ ପାଣିପାଗର ଅବସ୍ଥା କ'ଣ ରହିବ। ବର୍ତ୍ତମାନର ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ଦିନ ନାପିଆରରେ 60% ବର୍ଷା ହେବାର ସମ୍ଭାବନା ରହିଛି, ଯାହା ସମୟ ସହିତ ବଢ଼ିପାରେ। ଯଦିଓ ପାଗ ଏତେ ଖରାପ ହେବ ନାହିଁ ଯେ ମ୍ୟାଚ୍କୁ ବାତିଲ କରିବାକୁ ପଡ଼ିବ। ଏଥିସହିତ ଆଜି ଦିନର ତାପମାତ୍ରା ସର୍ବନିମ୍ନ 14 ଏବଂ ସର୍ବାଧିକ 25 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯିବ ବୋଲି ଆଶା କରାଯାଉଛି। ନାପିଆର ମାକ୍ଲିନ୍ ପାର୍କ ପିଚ୍ ବ୍ୟାଟ୍ସମ୍ୟାନଙ୍କ ପାଇଁ ସର୍ବଦା ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ଏହି ପିଚ୍ ସର୍ବଦା ଉଚ୍ଚ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ। ଏଭଳି ପରିସ୍ଥିତିରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ଏହି ମ୍ୟାଚ୍ରେ ଏକ ବଡ଼ ଲକ୍ଷ୍ୟ ସ୍ଥିର କରିବାକୁ ଚାହିଁବ, ଯାହାଦ୍ୱାରା ଅନ୍ୟ ଦଳ ଉପରେ ଚାପ ପଡ଼ିବ। ଏଭଳି ପରିସ୍ଥିତିରେ ଟସ୍ ଜିତିଥିବା ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇପାରେ। ମୋଟ ଉପରେ ପ୍ରଶଂସକମାନେ ମଙ୍ଗଳବାର ଦିନ ଉଭୟ ଦଳ ମଧ୍ୟରେ ଏକ ଉଚ୍ଚ ସ୍କୋରର ମୁକାବିଲା ଆଶା କରିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଆଜିର ମ୍ୟାଚ୍? ଗୋଟେ କମେଣ୍ଟ କରନ୍ତୁ।